କଥାରେ ଅଛି ବିବାହ ଏକ ପବିତ୍ର ବନ୍ଧନ, ଆଉ ଏହି ପବିତ୍ର ବନ୍ଧନରେ ଆଜି ବାନ୍ଧି ହୋଇଛନ୍ତି ଦୁଇଟି ବୃକ୍ଷ, ବର ଏବଂ ଓସ୍ତ ବୃକ୍ଷ। ଆଇନଜୀବୀମାନଙ୍କୁ ଆଜି କୋର୍ଟରେ ଏକ ଭିନ୍ନ ଭୂମିକାରେ ଦେଖିବାକୁ ମିଳିଥିଲା। କ୍ରିମିନାଲ ବାର୍ ସାମ୍ନାରେ ଥିବା ଏକ ବର ଓସ୍ତ ବୃକ୍ଷର ବିବାହ କରାଇଛନ୍ତି କିଛି ଆଇନଜୀବୀ। ବର ପିତା କନ୍ୟା ପିତା ସାଜି ସେମାନେ ଏହି ପୁଣ୍ୟ ବିବାହ କରାଇଛନ୍ତି। ସେମାନଙ୍କ ମତରେ ଗଛ ବିନା ସଂସାର ତିଷ୍ଠିବା ଅସମ୍ଭବ। ଏହାର ଜ୍ୱଳନ୍ତ ପ୍ରମାଣ ହେଉଛି ମହାମାରୀ କରୋନା। ଅମ୍ଳଜାନ ଅଭାବରୁ କେତେ ନିରୀହ ଜୀବନ ଅକାଳରେ ଚାଲିଗଲା। ତେଣୁ ଦୁଇଟି ହାତରେ ଅନ୍ତଃ ଦୁଇଟି ଗଛ ସମସ୍ତେ ଲଗାନ୍ତୁ। ଏ ବର ଗଛ ଓସ୍ତ ଗଛର ମହତ୍ତ୍ୱ ହେଲା ଏତିକି, ଓସ୍ତ ଗଛ ଚବିଶ ଘଣ୍ଟା ଦିଏ ଅକ୍ସିଜେନ୍ ଦିଏ, ବର ଗଛ ବି ସେମିତି ଦିଏ। ତେଣୁ ଏ ଗଛ ବିଶାଳ କାୟ ନେଇକି ସେ ବର୍ତ୍ତମାନ ସେ ଚବିଶ ଘଣ୍ଟା ସେ ଅକ୍ସିଜେନ୍ ଦେଉଛି, ମଣିଷ ଜୀବନକୁ ସେ ମାନେ ଉତ୍କୃଷ୍ଟ କରୁଛି। ଆଉ ଜୀବଜଗତ ଗଛ ନଥିବାରୁ ବର୍ତ୍ତମାନ ଆମକୁ ଦୁର୍ଗତି ଘଟଉଛି। ତେଣୁ ଏଇ ଗଛ ଲଗାଇବାର ଉଦ୍ଦେଶ୍ୟ ହେଉଛି ଯେ ଗଛ ଲଗାଇଲେ ମଣିଷ ଜୀବନ ବଞ୍ଚିବ, ଜୀବଜଗତ ବଞ୍ଚିବ, ତେବେ ଯାଇକି ସବୁତା ବର୍ଷା ସେ ଅନୁସାରେ ହେଉଛି ଗଛ ଅନୁସାରେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଏଇ ଟିଭି ମାଧ୍ୟମରେ ଯେ ସମସ୍ତେ ମିନିମମ୍ ଗୋଟିଏ ଗୋଟିଏ ଗଛ, ଗୋଟିଏ ଗୋଟିଏ ଯୋଡ଼ିଏ ଯୋଡ଼ିଏ ଗଛ ଲଗାନ୍ତୁ। ଆଗରୁ ବହୁତ ଗଛ ଥିଲା, ଇଏ ଥିଲା, ଯାହାପରେ କାଳକ୍ରମେ ବାତ୍ୟା ହେଉ ବନ୍ୟା ହେଉ ଇଏରେ ସେ ଉପଟିଗଲା, ଆଉ ଏଠି ଗଛ ରହିଲାନି। ତେଣୁ ସେଠୁ ଆମର ଯୋଜନା କଲା ଏଠି ପ୍ଲାଣ୍ଟେସନ୍ କରିବା, ଛାଇ କ୍ଲାଏଣ୍ଟ ପାଇବେ। ତେଣୁ ସେ ସକାଶେ ସେ ଲଗାହେଲା, ଯେହେତୁ ଗୋଟାଏ ଜାଗାରେ ବର ଅସ୍ତ ଏକାଠି ରହିଲେ ତେଣୁ ତା'ର ମହାତ୍ମା ଅନୁସାରେ ଏଠି କହିଲେ ଆଗରେ ବହୁତ ପୂର୍ଣ୍ଣ ହେବ। ତେଣୁ ସେଇଟା ବର ଅସ୍ତର ବାହାଘରଟା ଗୋଟେ କରିବେ, ଏକାଠି ରହିଲେ ବାହାଘର କରାହେବ ଏଠି। ତେଣୁ ଦୁଇ ଯାକ ତା ପାଇଁ ଆମର ସୌରଭ ମହାପାତ୍ର ଯିଏ ଆମର ସିନିୟର ଗୁରୁ, ସିଏ ତାଙ୍କ ଆନୁକୂଲ୍ୟରେ ଆମର ଏଠି ଗଛ ଲଗାହେଲା, ପିଣ୍ଡିଟା ବି ହେଲା, ପିଣ୍ଡିଟା ହେଇକିରି ତାପରେ ବାହାଘର ପାଇଁ ଆମର ବାର ସର୍ବସମ୍ମତିକରଣ ବ୍ୟବସ୍ଥା କରାହେଲା। ସାଧାରଣ ବୃକ୍ଷ ତୁଳନାରେ ବର ଓ ଓସ୍ତ ଗଛ ଢେର ଅଧିକ ପରିମାଣର ଅମ୍ଳଜାନ ବାୟୁମଣ୍ଡଳକୁ ଯୋଗାଇଥାନ୍ତି। କେବଳ ସେତିକି ନୁହେଁ, ଏ ଦୁଇଟି ଗଛ ଯଦି ଏକା ସାଙ୍ଗରେ ରହନ୍ତି ସେମାନଙ୍କୁ ଲକ୍ଷ୍ମୀ ନାରାୟଣ ବୋଲି ଅଭିହିତ କରାଯାଏ। ବର ଓସ୍ତଙ୍କ ବିବାହ କରାଗଲେ ଅନେକ କ୍ଲିଷ୍ଟ ଖଣ୍ଡନ ହୁଏ, ତେଣୁ ପରମ୍ପରା ଏବଂ ପରିବେଶ ରକ୍ଷା ଦିଗରେ ଏହି କାର୍ଯ୍ୟକୁ ସମସ୍ତେ ଆଗେଇବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି ପୂଜକ। ଏହାର ପୌରାଣିକ ମତ ହେଲା ଇଏ ହେଉଛି ଲକ୍ଷ୍ମୀ ନାରାୟଣଙ୍କର ବିବାହର। ପ୍ରଥମତଃ ଅସ୍ୱସ୍ଥ ହେଲେ ନାରାୟଣ, ଆଉ ନାରାୟଣ ସତ୍ୟଭାମାଙ୍କୁ ଘଟରେ ଆବାହନ କରାଯାଏ, ରୁକ୍ମିଣୀଙ୍କୁ ବି ଆବାହନ କରାଯାଏ, ସରସ୍ୱତୀଙ୍କୁ ଆବାହନ କରିକିରି ଏ ବାହାଘରଟି କରାଯାଏ। ତେଣୁକରି ଏହା ହେଉଛି ବୁଝିବାକୁ ଗଲେ ସର୍ବମୋଟ ଉପରେ ଏହା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ବିବାହର। ଲୋକମାନଙ୍କର ମଙ୍ଗଳ ପାଇଁ ହେଉ କ'ଣ, ଯେହେତୁ ଆମେ ବଟକୁ ସ୍ତ୍ରୀବାଚକ ଶବ୍ଦ ବ୍ୟବହାର କରୁଛୁ ଆଉ ଅସ୍ୱସ୍ଥ ବୃକ୍ଷ ହେଉଛି ପୁରୁଷ, ତେଣୁ ଆମେ ଯେମିତି ପୁରୁଷ ଆଉ ପ୍ରକୃତି ଦିଏ ଉଭୟ ବିଭାଗରେ ଜଡ଼ିତ ହୋଇକରି ରହୁଛୁ, ତେଣୁକରି ଏହା ନିହାତି ଆବଶ୍ୟକ। ତେଣୁକରି ଏହା କରାଯାଉଛି ଆଉ ଏହା ବୈଦିକ କର୍ମକାଣ୍ଡରେ ବି ଏହାର ପ୍ରମାଣ ଅଛି, ତେଣୁକରି ଆବାହନ କାଳରୁ ଏଇଟା କରି ଆସୁଛନ୍ତି ମୁନି ଋଷିମାନେ। ବର ଓସ୍ତଙ୍କ ଏହି ନିଆରା ବିବାହ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।